ପ୍ରଥମେ ହେଲା ଏଇଟା ଦ୍ୱିତୀୟ ଲହର ତ ନିଶ୍ଚୟ ଏଇଟା କେବେଠୁ ଆସିଲାଣି ସେଇଟା ଆକ୍ଚୁଆଲି ଆମେ ଟିକେ କେୟାରଫୁଲ ପ୍ରଥମ ରହିବାର ଥିଲା ଟିକେ ଢିଲା ପଡ଼ି ଯାଇଥିଲେ। ଦ୍ୱିତୀୟ ଲହରର ଆମେ ଦେଖିବା ଦୁଇ ତିନିଟା କାରଣ ଅଛି। ଗୋଟେ ତ ହେଲା ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆଉ ମାନିଲେ ନାହିଁ, ସେଥିରୁ ଟିକେ ଆମେ ଦୂରରେ ରହିଲେ। ଦ୍ୱିତୀୟ କଥା ହେଲା ଆମ ସବୁଗୁଡ଼ା ଓପନ୍ ହୋଇଗଲା, ଇକୋନୋମି ଓପନ୍ ହୋଇଗଲା, କ୍ଲାସେସ୍ ଖୋଲିଗଲା, ଆପଣଙ୍କର ସବୁ ବାର୍ ମାନେ ରେଷ୍ଟୁରାଣ୍ଟ ସବୁ ମଲ୍ ମୁଭି ହଲ୍ ସେସବୁ ଖୋଲିଗଲା, ତେଣୁ କ୍ଲୋଜ୍ କଂଗ୍ରିଗେସନ୍ ଲୋକମାନଙ୍କର ହେଲା, ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଗୁଡ଼ାକ ଖୋଲିଗଲା, ତେଣୁ ସେଥିରେ ଲୋକ ଗ୍ୟାଦରିଂ ହେଲେ, ତେଣୁ ସେଇଟା ହିଁ ଗୋଟେ ବଡ଼ କାରଣ ଯେଉଁଟାକି ଆମର କେସେସ୍ ବଢ଼ିଲା। ସେକେଣ୍ଡ ହେଲା ଆମର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଆଜି ଖବର ଆସିଛି ଯେ ପଞ୍ଜାବରେ 80% କେସେସ୍ ହେଲା ୟୁକେ ଷ୍ଟ୍ରେନ୍। ଭାବନ୍ତୁ ସେଇଟା ମାନେ ଯେଉଁଟାକି ସେଇଟା ଅଲରେଡ଼ି ମାନେ ୟୁକେ ଏବଂ ପୁରା ଏଣ୍ଟାୟର ୟୁରୋପରେ ସମସ୍ତଙ୍କୁ ହଇରାଣ କରିଥିଲେ ୟୁକେ ଷ୍ଟ୍ରେନ୍, ସେଇଟା ବର୍ତ୍ତମାନ ପଞ୍ଜାବରେ 80% କେସେସ୍ରେ ଦେଖାଯାଇଛି। ଆହୁରି କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁଟାକି ସ୍ପେସିଫିକ୍ ଭେରାଇଟି ଅଛି ଯେଉଁଟାକି ଅଲରେଡ଼ି ଆମର ମହାରାଷ୍ଟ୍ରରେ ଦେଖାଗଲାଣି, 20-30% କେସେସ୍ ସେଗୁଡ଼ା ଆସୁଛି। ମୋତେ ଲାଗୁଛି ମେଜରିଟି କେସ୍ ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍, କି ସେଇଟାକୁ ଏବେ ବି ଯଦି ମେଜରିଟି ନାହିଁ ଆଗକୁ ମେଜରିଟି ନିଶ୍ଚୟ ହୋଇଯିବ, ସେଇଟା ଗୋଟେ କାରଣ ଗୋଟେ ହେଉଛି କି କେସେସ୍ ବଢ଼ିବାର। ଆଉ ତୃତୀୟ କଥା ହେଲା ୱେନିଂ ଇମ୍ୟୁନିଟି, ଆମର ପ୍ରଥମ ୱେଭ୍ ଯେତେବେଳେ ଆସିଥିଲା ସେତେବେଳେ ପିକ୍ କରିଥିଲା ଏବଂ 6-7 ମାସ ହୋଇଗଲାଣି, ତେଣୁ 7 ମାସ ବେଳକୁ ଆମର ଇମ୍ୟୁନିଟି ଲେବୁଲ୍ ଟିକେ କମି ଆସିଲାଣି, ତେଣୁ ଇମ୍ୟୁନିଟି ଲେବୁଲ୍ କମି ଆସିଲା ବେଳକୁ ସେଇଟା ଗୋଟେ ପସିବିଲିଟି କି ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁଟାକି ପାୱାରଫୁଲ୍ ଯେଉଁଟାକି ମୋର ରାପିଡ଼ଲି ସ୍ପ୍ରେଡ଼୍ କରୁଛି ଏବଂ ଇମ୍ୟୁନ୍ ସିଷ୍ଟମ୍କୁ ବାଇପାସ୍ କରିବାର କାପାସିଟି ଅଛି, ତେଣୁ ଲୋ ଇମ୍ୟୁନ୍ ଲେବୁଲ୍ ଇମ୍ୟୁନିଟି ଲେବୁଲ୍ ବେଳକୁ ସେଗୁଡ଼ାକୁ ଟିକେ ଆଫେକ୍ଟ କରିବାର ସମ୍ଭାବନାଟା ବଢ଼ିଯାଇଛି। ଏଇ ତିନିଟା ପ୍ରମୁଖ କାରଣ କି ନମ୍ବର୍ ଅଫ୍ କେସେସ୍ ଆମର ବଢ଼ି ଚାଲିଛି। କିନ୍ତୁ ଡକ୍ଟର ମିଶ୍ର, ଆମେ ତ ସବୁ ଜିନିଷ ମାନେ ଏମିତି ସଂକ୍ରମଣ ହେବ ବୋଲି ତ ସବୁ ବନ୍ଦ କରିପାରିବାନି, କାରଣ ଆପଣ ଜାଣିଛନ୍ତି ମୋତେ ଦେଖିଛନ୍ତି ମଧ୍ୟ କି ଯେଉଁଭଳି ଭାବରେ ଲକଡାଉନ୍ ସଟ୍ଡାଉନ୍ରେ ଲୋକେ ପ୍ରଭାବିତ ହେଲେ, ଜୀବନ ଜୀବିକା ସବୁକିଛି ଠପ୍ ହୋଇଗଲା, ବାହାରୁ ମଧ୍ୟ ବିଦେଶରୁ ଯେମିତି ଭାରତୀୟମାନେ ମାନେ ଯେଉଁ ରହିଛନ୍ତି ପ୍ରବାସୀମାନେ ଫେରି ଆସିଲେ, ଆମ ଦେଶରେ ଅଲଗା ରାଜ୍ୟରେ ମଧ୍ୟ ଯେଉଁ ରହିଥିଲେ ଆମ ରାଜ୍ୟକୁ ଫେରି ଆସିଲେ, ତେଣୁ ଯେଉଁଭଳି ଭାବରେ ଗୋଟେ ପ୍ରକ୍ରିୟା ରହିଥିଲା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଗଲାବେଳକୁ ଏଇ ଦ୍ୱିତୀୟ ଲହର କେଉଁଠି ନା କେଉଁଠି ଲୋକଙ୍କ ମେରୁଦଣ୍ଡ ଉପରେ ମଧ୍ୟ ମାନେ ପ୍ରଭାବ ପକାଉଛି, ଲୋକଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗୁଛି। ତେଣୁ ଆମେ ତ କରୋନାକୁ ଆଖି ଆଗରେ ରଖି ଏସବୁ ବନ୍ଦ କରିପାରିବାନି, ତା ସତ୍ତା ଭିତରେ ହିଁ ଆମକୁ ସଚେତନ ରହିବାକୁ ଥିଲା। ଏବଂ ଆପଣ ଯେମିତି କହିଲେ ଢିଲା ପଡ଼ିଗଲା, ଆମେ କାହିଁକି ଢିଲା ପଡ଼ା ଆପଣେଇଲେ, କ'ଣ ପାଇଁ ଢିଲା ପଡ଼ିଗଲେ, ଯେଉଁ କଟକଣା ରହିଥିଲା ଆମେ ତାକୁ ବଳବତ୍ତର କାହିଁ ରଖିଲେନି, ସବୁ ଖୋଲିବା ସତ୍ତ୍ୱେ ବି? ଗୋଟେ ହେଲା ଯେ ଲୋକମାନେ ଏତେ ଦିନ ଧରି ଯେଉଁ ବଳବତ୍ତର କଟକଣା ଭିତରେ ରହିଲେ, ଧୀରେ ଧୀରେ ଦେହ ସୁଆ ହୋଇଗଲା, ଯେହେତୁ ନମ୍ବର ଅଫ୍ କେସେସ୍ କମିଗଲା ଲୋକଙ୍କ ଡର ଛାଡ଼ିଗଲା, ଭାବିଲେ ମାନେ କରୋନା ଚାଲିଗଲା, କରୋନା କମିଗଲା, ତେଣୁ ସେମାନେ ଆଗ ଭଳିଆ ମାନିଲେ ନାହିଁ, ସେଇଟା ଗୋଟେ ବଡ଼ କାରଣ ହୋଇପାରେ। ଦ୍ୱିତୀୟ କାରଣ ଯେଉଁଟା ପଞ୍ଜାବରେ ସେମାନେ କହିଛନ୍ତି ମେଜରିଟି ଯେଉଁ ଆମର ସର୍ଜ ହେଲା ସେଇଟା 3-4 କାରଣ ପାଇଁ, ଗୋଟେ ହେଲା ଲାର୍ଜ ମ୍ୟାରେଜ୍ ଗ୍ୟାଦରିଂ ଯେଉଁଟା ଏଠି ବି ଆମର ହେଉଛି, ଆଉ ଦ୍ୱିତୀୟ ତାର ହେଲା ଯେଉଁଟା ପଲିଟିକାଲ୍ ଗ୍ୟାଦରିଂ ବଡ଼ ବଡ଼ ଯେଉଁଟାକି ଏବେ ବ୍ୟାନ୍ କରିଦେଇଛନ୍ତି, ପଞ୍ଜାବ ଚିଫ୍ ମିନିଷ୍ଟର ବହୁତ ଭଲ ଷ୍ଟେପ୍ କରିଛନ୍ତି। ମୋର ଆମର ମୁଖ୍ୟମନ୍ତ୍ରୀକୁ ମାନେ ରହିବ ଅନୁରୋଧ କି ସେ ଏଇଟାକୁ ପଲିଟିକାଲ୍ ଗ୍ୟାଦରିଂଟାକୁ ଟୋଟାଲି ବ୍ୟାନ୍ କରନ୍ତୁ, ଟୋଟାଲ୍ ପଲିଟିକାଲ୍ ରିଲିଜିୟସ୍ ସୋସିଆଲ୍ ଗ୍ୟାଦରିଂକୁ ବ୍ୟାନ୍ ନକଲେ ଆଜ୍ଞା ଏଇଟା ସ୍ପ୍ରେଡ଼୍ କରିବ, କାରଣ ଏଇଟା ସ୍ପ୍ରେଡ଼୍ଟା ହେଉଛି ଇନ୍ଡୋର ଏନ୍ଭାରନମେଣ୍ଟରେ କିମ୍ବା କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ିଏ ଲୋକଙ୍କର ହେଲେ ସ୍ପ୍ରେଡ଼୍ଟା ରାପିଡ଼୍ ହେଉଛି। ଆପଣ ରାସ୍ତାରେ ଚାଲିଗଲେ, ରାସ୍ତାରେ ଗାଡ଼ିରେ ଗଲେ ରୋଗଟା ଆପଣଙ୍କୁ ହେବ ନାହିଁ, ତେଣୁ ଯେତେ ପର୍ଯ୍ୟନ୍ତ ଆମର ବନ୍ଦ ସେଇଟା ଦରକାର ନାହିଁ, ଆମର ବନ୍ଦରେ ଆପଣ ରାସ୍ତାରେ ଲୋକମାନଙ୍କୁ ଗାଡ଼ିରେ ବନ୍ଦ କରିବା ଦରକାର ନାହିଁ, କିନ୍ତୁ ଲାର୍ଜ ପବ୍ଲିକ୍ ଗ୍ୟାଦରିଂ ଗୁଡ଼ା ଯେଉଁଠି ବି ଯେକୌଣସି ହଉ, ମନ୍ଦିରରେ କ'ଣ ଏଣ୍ଟ୍ରି ଦରକାର, ମନ୍ଦିର ଏଣ୍ଟ୍ରି ଗୁଡ଼ାକୁ ବନ୍ଦ କରିଦିଅନ୍ତୁ। ଆଜି ଯାଉ ଗୋଟେ ଭଲ ଡିସିସନ୍ ନେଇଛନ୍ତି, 9th ଆଉ 11th କ୍ଲାସ୍ ସ୍କୁଲ୍କୁ ବନ୍ଦ କରିଦେଇଛନ୍ତି, ସେମାନଙ୍କର ଆଟଲିଷ୍ଟ ଅନଲାଇନ୍ କ୍ଲାସେସ୍ ହଉ, ସେମିତି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ା ହଉ, ଏବଂ ଅନ୍ୟ ଯେଉଁଗୁଡ଼ା ସବୁ ଗ୍ୟାଦରିଂ ଯେଉଁଗୁଡ଼ା ସବୁ ହୋଇପାରୁଛି ଲୋକଙ୍କର ଇନ୍ଡୋର ଗ୍ୟାଦରିଂ, ସେଗୁଡ଼ାକୁ ସବୁ ବନ୍ଦ କରିବାକୁ ପଡ଼ିବ। ସେଇଟାକୁ ଯଦି ବନ୍ଦ ନ କରିବା ଏବେଠୁ ଯଦି, ତାହେଲେ ଆମର ମହାରାଷ୍ଟ୍ର ଯେଉଁ ଅବସ୍ଥା ହେଇଛି ସେଇଟାକୁ ଆମର ଖୁବ୍ ଶୀଘ୍ର ହେବାର ସମ୍ଭାବନାଟା ଅଛି।